ଆଜି କେହି ଜଣେ ମୋତେ କହିଲା, ଯଦି ଗୋଟେ ପୁଅ ଯଦି ଝିଅକୁ ତାର ଇନଷ୍ଟା ପାସୱାର୍ଡ଼ ମାଗିଥାଏ ଆଉ ସେ ଝିଅ ଯଦି ନ ଦେଇଥାଏ ତ ସେ ପୁଅକୁ କ'ଣ କରିବା କଥା। କିନ୍ତୁ ଗୋଟେ କଥା କହିବି, ଦେଖ, ଯେଉଁ ସମ୍ପର୍କରେ ଏମିତି ସବୁବେଳେ ପ୍ରମାଣ ଦେବାକୁ ପଡ଼ିଥାଏ ନା, ସେ ସମ୍ପର୍କରୁ ଦୂରେଇ ଯିବାଟା ଭଲ। ଥରେ ଭାବିଲ, ତୁମେ ତାକୁ ମାଗିଲ, ସେ ଦେଲା ନାହିଁ, କ'ଣ ତୁମେ ଦେଇଥାନ୍ତ? ଥରେ ଭାବିଲ, ତମର ଅଭ୍ୟାସ ପାଇଁ ତାର କେତେ ରାତି ଲୁହର ତକିଆରେ ଭିଜୁଥିବ। ସବୁ ସମୟରେ ସେ ତମକୁ ଡରୁଥିବ, କାଳେ ତାଠାରୁ କିଛି ଭୁଲ ହେଇଗଲେ ତମେ ତାକୁ ଛାଡ଼ିଦେବ କି? ସେ ଧୀରେ ଧୀରେ ସେ ଏ ସମାଜରୁ, ତା ପରିବାର ଠାରୁ ଅଲଗା ଅଲଗା ରହିବ, ବାସ୍ ତୁମ ପାଇଁ। କାହିଁକିନା ସେ ତାକୁ ଜଣା ଅଛି ଯେ ତୁମ ବିନା ବଞ୍ଚିବାଟା ତା ପାଇଁ କେତେ କଷ୍ଟ। ମୁଁ କହୁନାହିଁ ଯେ କେଉଁ ଝିଅ ପାଇଁ କହୁଛି, ପୁଅ ହେଇଥାଉ ନା କ'ଣ ପାଇଁ। ମୁଁ ଏଠାରେ କହୁନାହିଁ ଯେ ସେ ଠିକ୍ ବୋଲି, କିନ୍ତୁ ଥରେ ଭାବିଲ, ତୁମ ଡରରେ ସେ ତୁମକୁ ପାସୱାର୍ଡ଼ ଦେଇନି, କିନ୍ତୁ ତାର କିଛି ନାହିଁ। ତାହେଲେ ଦେଖ, ଗୋଟେ ସମ୍ପର୍କ ଭାଙ୍ଗିବାରେ ଦୁଇ ଜଣଙ୍କର ଭୁଲ ଥାଏ। ତୁମେ ବି ତୁମର ଭୁଲ ବୁଝିବା କଥା। ଶେଷକୁ ମୁଁ ଗୋଟିଏ କଥା କହିବି, ଯେଉଁଠି ପ୍ରକୃତ ଭଲ ପାଇବା ଥାଏ ନା, ସେଠାରେ କେବେ ବି ସନ୍ଦେହ ନଥାଏ।